ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନନ୍ଦ ଓଡ଼ିଶା ବ୍ଲଗର ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଏମିତି ଜାଗାକୁ ନେଇଯାଇଛି ଏ ଭିଡ଼ିଓ ମାଧ୍ୟମରେ, ଆପଣମାନଙ୍କ ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ। ଆସନ୍ତୁ, ସେଇ ଜାଗା ସବୁ ବୁଲିକି ଦେଖିବା। ମୋ ସାଙ୍ଗରେ ଅଛନ୍ତି ମୋର ସାନ ଭାଇ ଅଶ୍ୱିନ। ଅଶ୍ୱିନ ଭାଇ, ଆଜି ଆମେ ବୁଲିକି ଆଜି ଦେଖିବା ଆମ ଯାଜପୁର ଜିଲ୍ଲାର, ଆପଣମାନେ ଟିକେ ଅଧେ ଶୁଣିବାକୁ ପାଇଥିବେ ଯେ ମହାବିନାୟକ ମନ୍ଦିର, ଯେଉଁଠି ଶିବ ଏଠି ପୂଜା ପାଆନ୍ତି ଏବଂ ମହାବିନାୟକ ପାହାଡ଼। ଆମେ ସେ ପାହାଡ଼ ଉପରେ ଅଛୁ ବର୍ତ୍ତମାନ। ଦେଖନ୍ତୁ, ପାହାଡ଼ ପାହାଡ଼ ଉପରେ ପୁରା ଅଛୁ। ତଳୁ ତଳ ସବୁ ଦେଖନ୍ତୁ କେମିତି ଦେଖାହେଉଛି। ଆଜି ଆମେ ଦୁଇ ଜଣ ମିଶିକି ଆପଣମାନଙ୍କୁ ସବୁଯାକ ଏଣ୍ଟରଟେନମେଣ୍ଟ କରାଇବୁ ଏଇ ମହାବିନାୟକ ମନ୍ଦିର ଏବଂ ପାହାଡ଼ର ଏବଂ ତା ପାଖରେ ଥିବା ସବୁ ସୁନ୍ଦର କାରୁକାର୍ଯ୍ୟ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇକି ଏଣ୍ଟରଟେନମେଣ୍ଟ, ଆପଣଙ୍କ ମନକୁ ମନୋରଞ୍ଜିତ କରାଇବୁ। ଆସନ୍ତୁ, ଚାଲନ୍ତୁ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଆପଣମାନଙ୍କୁ ପ୍ରଥମେ ଦେଖାଉଛି ଆମେ ଏଇ ପାହାଡ଼ ଉପରକୁ କେମିତି ଆସିଲୁ, କେତେ କଷ୍ଟରେ ଆସିଲୁ ଆମେ ଏଇ ପାହାଡ଼ ଉପରକୁ। ମାନେ ଗାଡ଼ି କେମିତି ଏକ ନମ୍ବରରେ ଗର୍ଜନ କରି ଗର୍ଜନ କରି ଆସିଛି। ଏ ଆମେ ପହଞ୍ଚିଲୁ ଏଇ ପାହାଡ଼ ଉପରେ। ଚାଲନ୍ତୁ, ମୁଁ ସେଇଗୁଡ଼ାକୁ ଦେଖାଉଛି ଆପଣମାନଙ୍କୁ। ସେଇ ଏଇଠୁ ଷ୍ଟାର୍ଟ ହେଇଗଲା ଆମର ପାହାଡ଼କୁ ଉଠିବାର ମିଶନ। ଦେଖନ୍ତୁ ଆମେ କେମିତି ଏ ଗାଡ଼ିକି, ଗାଡ଼ି ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ କେତେ ଉଚ୍ଚା ପାହାଡ଼, କେମିତି ଗର୍ଜନ କରି ଗାଡ଼ି ସେ ଆମକୁ ନେଇ ଚାଲୁଛି ଉପରକୁ ଉପରକୁ। ଯେ ବାପରେ ବାପ, ଏତେ ତୀଖ ଉଠାଣି। ଗାଡ଼ି ପୁରା, ଓହୋ, ଗାଡ଼ି ଉପରେ ଫୁଲ୍ ପ୍ରେସର। ଦେଖନ୍ତୁ, ଆପଣମାନେ ସେଇଭଳି ପ୍ରିପେୟାର ହୋଇକି ଆସିଥିବେ। ଯଦି ଆପଣମାନେ ବାଇକ୍ରେ ଆପଣ ଉପରକୁ ଯିବେ, ସେଇଭଳିଆ ବାଇକ୍ ନେଇକି ଆସିଥିବେ, ଯେମିତି ପିକଅପ୍ ନ ଭାଙ୍ଗେ ସେ ବାଇକ୍। ହେଭି ଉଠାଣି, ପୁରା ତୀଖ ଉଠାଣି। ଦେଖନ୍ତୁ କେତେ ଉଠାଣି, କେତେ ବାଟ, କେବଳ ଉଠାଣି। ଏକ ନମ୍ବର ଛଡ଼ା ଦୁଇ ନମ୍ବରରୁ ଆଣିପାରିବେ ନାହିଁ ବାଇକ୍ର ଗିଅର। ଏବେ ଆମେ ବହୁତ କଷ୍ଟ ପରେ ଆସି ପହଞ୍ଚିଗଲୁ ଉପରେ। ଆପଣମାନଙ୍କୁ ଏଇ ଉପରର ସୌନ୍ଦର୍ଯ୍ୟ ଉପଭୋଗ କରାଇବୁ। ଦେଖନ୍ତୁ, ଏଠି ମା ବନ ଦୁର୍ଗାଙ୍କର ମନ୍ଦିର ପୁରା ପାହାଡ଼ ଉପରେ। ଏଠି ଦେଖନ୍ତୁ, ମାଙ୍କଡ଼ ମାନେ ସୁନ୍ଦର ଖେଳରେ ତାଙ୍କର ମାତିଛନ୍ତି। ଏଠି ଖାଲି ମାଙ୍କଡ଼ ଦେଖି ବହୁତ ଆନନ୍ଦ ଲାଗେ। ମନ୍ଦିର। ଏଇ ପାହାଡ଼ ଉପରେ ମା ବନ ଦୁର୍ଗାଙ୍କ ମନ୍ଦିର ନିର୍ମାଣ କରାଯାଇଛି। ଏଠି ମା ବନ ଦୁର୍ଗା ପୂଜା ପାଇ ଆସୁଛନ୍ତି ଯେଉଁ ଆଦିମ କାଳରୁ। ମା ବନ ଦୁର୍ଗା ଏଠି ଭକ୍ତମାନଙ୍କର ମନବାଞ୍ଛା ପୂରଣ କରନ୍ତି। ଦେଖନ୍ତୁ, ଭକ୍ତମାନେ ବି ଆସି ମା ବନ ଦୁର୍ଗାଙ୍କ ମନ୍ଦିର ପାଖରେ ମାଙ୍କୁ ଅଳି କରୁଛନ୍ତି, ଦର୍ଶନ କରୁଛନ୍ତି। ଏ ହେଉଛି ମହାବିନାୟକ ପାହାଡ଼ର ପୁରା ଉପରର କଥା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମହାବିନାୟକ ପାହାଡ଼ର ପୁରା ଉପରର ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ସବୁଜ। ରଙ୍ଗରେ ପରିପୂର୍ଣ୍ଣ ଏଇ ପାହାଡ଼ଟି। ଏଠି ମୋ ସାଙ୍ଗ, ମୋ ସାନ ଭାଇ ଅଶ୍ୱିନୀ ଦେଖ କେମିତି ଏନ୍ଜୟ କରୁଛି, ଉପଭୋଗ କରୁଛି ଏଇ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ସେ ମଧ୍ୟ ଇଶାରାରେ ଆପଣମାନଙ୍କୁ କହୁଛନ୍ତି ଯେ ଆପଣମାନେ ବି ଏମିତି ଆସି ମୋ ଭଳି ଟିକେ ଏଠି ଏଣ୍ଟରଟେନମେଣ୍ଟ କରନ୍ତୁ, ଏନ୍ଜୟ କରନ୍ତୁ ଏ ପାହାଡ଼କୁ, ଏ ଗଛକୁ, ଏ ପାହାଡ଼ର ଉଚ୍ଚତାକୁ ଏବଂ ପାହାଡ଼ରେ ଥିବା ଏଇ ମାଙ୍କଡ଼ମାନଙ୍କ ସହିତ, ଗଛଲତାମାନଙ୍କ ସହିତ ଟିକେ ଖୁସି କରନ୍ତୁ, ମଜା କରନ୍ତୁ, ନିଜକୁ ହଜେଇ ଦିଅନ୍ତୁ, ନିଜର ସବୁ ଦୁଃଖ କଷ୍ଟରୁ ମୁକ୍ତି ପାଆନ୍ତୁ। ଦେଖନ୍ତୁ କେମିତି ସେ ଟିକେ ଷ୍ଟାଇଲ୍ ରୋମାଣ୍ଟିକ୍ ମୁଡ଼ରେ ସେ ଅଛନ୍ତି। ଆପଣମାନେ ବି ଏମିତି ଆସି ଏ ପାହାଡ଼ ଉପରେ ଟିକେ ଏମିତି ରୋମାଣ୍ଟିକ୍ ମୁଡ଼ରେ ଟିକେ ଆସି ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ, ମନକୁ ମନୋରଞ୍ଜିତ କରନ୍ତୁ। ଏଇ ମହାବିନାୟକ ପାହାଡ଼, ଶାନ୍ତ ପରିବେଶ, ସବୁଜ ଗଛଲତାମାନଙ୍କ ସାଙ୍ଗରେ ଦେଖନ୍ତୁ ସେ କେମିତି ଟିକେ ଷ୍ଟାଇଲ୍ ସୁନ୍ଦର ଲୁକ୍ରେ ସେ ଉପଭୋଗ କରୁଛନ୍ତି ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ନା, ମୋର ଆଗରୁ ଭିଡ଼ିଓ ପଡ଼ିଛି ନା। ଆରମ୍ଭ କରିବା ତମର ମୋର ମିଶିକି, ଆଉ ଭଲ ଭଲ ଜାଗା ଯିବା କରିବା। ଏବେ ଆମେ ପାହାଡ଼ ଉପରୁ ଦେଖନ୍ତୁ ଆମେ ଗଡ଼ିକି ଯାଉଛୁ। ଦେଖନ୍ତୁ ପୁରା କେତେ ତୀଖ ପାହାଡ଼। ଏଠି ଆମ ବାଇକ୍ ବ୍ରେକ୍ ଫେଲ୍ ହେଇଯାଉଛି, ଏମିତି ତୀଖ ପାହାଡ଼। ଆମେ ପୁରା ପାହାଡ଼ ଉପରକୁ ପଳେଇ ଆସିଥିଲୁ। ଦେଖନ୍ତୁ ଏଇ ତଳ ପାହାଡ଼ ତଳ। ଆମେ ପୁରା ଉପରେ ଥିଲୁ, ଏବେ ବି ଅଛୁ, କିଛି ପଳେଇ ଆସୁଛୁ ତଳକୁ। ତଥାପି ଦେଖନ୍ତୁ ତଳ ଗୁଡ଼ା କେମିତି ସୁନ୍ଦର ସୁନ୍ଦର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମହାବିନାୟକ ପାହାଡ଼। ଦେଖନ୍ତୁ ଆମେ ସେତିକିବେଳଠୁ ଗଡ଼ୁଛୁ ପାହାଡ଼, ଏ ପର୍ଯ୍ୟନ୍ତ ସରିନାହିଁ। ଆପଣ ଜାଣିପାରୁଥିବେ କେତେ ବଡ଼ ପାହାଡ଼। ଆମେ ପୁରା ଉପରକୁ ଆମେ ପଳେଇ ଯାଇଥିଲୁ। ଏଇ ଆଗରେ ଗୋଟେ କ'ଣ ଦେଖାଗଲାଣି ବଡ଼ କୋଠାଟିଏ। ଦେଖିବା ସେ କୋଠା କ'ଣ, କି କୋଠା ତିଆରି ହୋଇଛି ଏଇ ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରିବା ପାଇଁ। ଚାଲନ୍ତୁ ଦେଖିବା ଏ କୋଠା କି କୋଠା, ଏଠି କ'ଣ ହେଉଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ମହାବିନାୟକରେ ଗୋଟେ ସୁନ୍ଦର ପାର୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅତି ସୁନ୍ଦର ମନୋରମ ଦୃଶ୍ୟ ରହିଛି ଏ ପାର୍କରେ। ସୁନ୍ଦର ସୁନ୍ଦର ଗଛମାନ ଏଠି ଲଗାଯାଇଛି। ଏ ମୋର ସାନ ଭାଇ ଅଶ୍ୱିନୀ ବି ଅଛି ମୋ ପାଖରେ, ସେ ମୋତେ ଭିଡ଼ିଓ କରିବାରେ ସାହାଯ୍ୟ କରୁଛନ୍ତି। ଆମେ ବର୍ତ୍ତମାନ ମେନ୍ ଗେଟ୍ ଦେଇକି ସେ ପାର୍କ ଭିତରକୁ ଆସି ସାରିଲୁଣୁ। ଆମ ଦେଖନ୍ତୁ, ଅଶ୍ୱିନୀ ଆଗେ ଆଗେ ଚାଲିଛନ୍ତି। ଓ କି ଖୁସି ଆଉ ସୁନ୍ଦର ଦୃଶ୍ୟ ଏଇ ପାର୍କ ଭିତରେ ଦେଖନ୍ତୁ। ଓହ, ଯେମିତି ଫରେନରେ ଆମେ ଅଛୁ, ସେଇଭଳି ଆମକୁ ଅନୁଭବ ହେଉଛି। ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ପାର୍କ ଭିତରେ ଲୋକମାନେ ଏନ୍ଜୟ କରୁଛନ୍ତି। ଏ ପାର୍କ ଭିତରେ ବହୁତ ପିଲା, କଲେଜ ପିଲା ଆସିକି ଏନ୍ଜୟ କରନ୍ତି, ମଜା କରନ୍ତି, ମସ୍ତି କରନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଘରଟିଏ ତିଆରି ହୋଇଛି, ଗୋଲେଇ ଘରଟିଏ। ଏଇ ଅଶ୍ୱିନୀ ଦେଖନ୍ତୁ କେମିତି ବାଇ ବାଇ କରୁଛନ୍ତି ଆମକୁ। ନା, ଭିଡ଼ିଓ। ଏଇଟା ବି ଗୋଟେ ଗେଟ୍। ଦେଖନ୍ତୁ ଗେଟ୍ଟା, ସୁନ୍ଦର ଗେଟ୍। ଅଶ୍ୱିନୀ ବାବୁ ଗଛ ମୂଳରେ ଲୁଚି ଗଲେଣି। ଚାଲନ୍ତୁ ଯିବା ଆଗକୁ ଟିକେ ବଢ଼ିବା। ଆଗରେ କ'ଣ ସବୁ କାରୁକାର୍ଯ୍ୟ ହୋଇଛି ଏ ପାର୍କ ଭିତରେ। ଏଇ ଅଶ୍ୱିନୀ ବାବୁ ଚାହିଁଲେଣି ଯିବା ପାଇଁ। ଓ ହୋ ହୋ ହୋ। ଏଇ ଆରମ୍ଭ ହେଇଗଲା। ଆଗେ ଆଗେ ଧାଇଁଛନ୍ତି। ଏଇ ବ୍ୟାଗ୍, ହଁ, ବ୍ୟାଗ୍ଟାକୁ ଥୋଇ ଦେଇକି ଟିକେ ଷ୍ଟାଇଲ ଲୁକ୍ରେ। ଓହୋ, ହଁ, ସୁନ୍ଦର ଦୃଶ୍ୟ। ଆପଣମାନେ ବି କେବେ ଆସନ୍ତୁ ଏହି ଯାଜପୁର ଜିଲ୍ଲାର ମହାବିନାୟକ ଚଣ୍ଡିଖୋଲ, ଚଣ୍ଡିଖୋଲ ନିକଟବର୍ତ୍ତୀ ମହାବିନାୟକ ଶୈବପୀଠ, ଯାହାକି ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ। ଆପଣମାନେ ଆସି ଟିକେ ଆମେ ଯେଭଳି ଏଠି ଉପଭୋଗ କଲୁ, ଏ ପାହାଡ଼କୁ, ଏ ଝରଣାକୁ, ଏଇ ଗଛଲତା ଏବଂ ପାହାଡ଼ର ଉଚ୍ଚତାକୁ ଏନ୍ଜୟ କଲୁ, ଏଣ୍ଟରଟେନମେଣ୍ଟ କଲୁ, ଆପଣମାନେ ବି କେବେ ଆସି ଟିକେ ବୁଲି ଯାଆନ୍ତୁ। ଜୀବନର ଯେତେ ଦୁଃଖ ଥିଲେ ବି ଆପଣମାନେ ଭୁଲିଯିବେ ସେଇ କିଛି ସମୟ ପାଇଁ। ମାଇଣ୍ଡ ପୁରା ଫ୍ରେଶ୍ ହୋଇଯିବେ। ତେଣୁକରି ଆପଣମାନେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ସୁନ୍ଦର ସୁନ୍ଦର ଜାଗାର ଭିଡ଼ିଓ ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ତେଣୁକରି ଆପଣମାନେ ଦେଖିବାକୁ ଚାହୁଁଥିଲେ ଏଇ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ, ସୁନ୍ଦର ସୁନ୍ଦର ଜାଗାର, ସୁନ୍ଦର ସୁନ୍ଦର ପ୍ଲେସ୍ର, ଏହି ଚ୍ୟାନେଲଟିକୁ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଯେତେବେଳେ ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିବି, ଆପଣମାନେ ସେ ଭିଡ଼ିଓ ସବୁ ଦେଖି ନୂଆ ନୂଆ ସ୍ଥାନ ଦେଖିପାରିବେ, ଜାଣିପାରିବେ ଏବଂ ଆପଣ ନିଜେ ଆସି ସେ ସ୍ଥାନ ସବୁ ବୁଲି ଏଣ୍ଟରଟେନମେଣ୍ଟ ଉପଭୋଗ କରିପାରିବେ ନିଜର ସମୟକୁ। ଧନ୍ୟବାଦ। ଏହି ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ।